ପୁରୀରେ ଜଣେ ଗରିବ ବୁଢ଼ୀମା ରହୁଥିଲେ। ସମସ୍ତେ ତାଙ୍କୁ ଦାସୀମା ବୋଲି ଡାକୁଥିଲେ। ପ୍ରତିଦିନ ସେ ଘରେ ଅଳ୍ପ ଭାତ ରାନ୍ଧି ପ୍ରଥମେ ମହାପ୍ରଭୁଙ୍କୁ ଭୋଗ ଲଗାଉଥିଲେ। କିନ୍ତୁ ଗୋଟେ ଦିନ ଘରେ ଚାଉଳ ମଧ୍ୟ ନଥିଲା। ଦାସୀମା ଖାଲି ହାଣ୍ଡିକୁ ଦେଖି କାନ୍ଦି ପକାଇଲେ। ହେ କାଳିଆ, ଆଜି ତୁମକୁ କ'ଣ ଭୋଗ ଦେବି? ସେହିଦିନ ସାରା ଦିନ ସେ କିଛି ଖାଇନଥିଲେ। ରାତିରେ ଭୋକରେ ଶୋଇପଡ଼ିଲେ। ସେହି ସମୟରେ ପୁରୀ ମନ୍ଦିରରେ ଅଦ୍ଭୁତ ଘଟଣା ଘଟିଲା। ପୂଜାରୀମାନେ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କ ଆଖିରୁ ଲୁହ ଝରୁଛି। ସମସ୍ତେ ଭୟ ପାଇଗଲେ। ରାଜା ଆସି ପଚାରିଲେ, ମହାପ୍ରଭୁ କାହିଁକି କାନ୍ଦୁଛନ୍ତି? ସେହି ରାତିରେ ମନ୍ଦିରର ମୁଖ୍ୟ ପୂଜାରୀ ସ୍ୱପ୍ନ ଦେଖିଲେ। ମହାପ୍ରଭୁ କହୁଛନ୍ତି, ମୋ ଦାସୀମା ଆଜି ଭୋକରେ ଅଛି, ସେ ଖାଇନି, ତେଣୁ ମୁଁ ମଧ୍ୟ ଖାଇନି। ସକାଳେ ପୂଜାରୀ ଓ ରାଜା ସେହି ବୁଢ଼ୀମାଙ୍କୁ ଖୋଜି ତାଙ୍କ ଭଙ୍ଗା ଘରକୁ ପହଞ୍ଚିଲେ। ଦାସୀମା ଆଶ୍ଚର୍ଯ୍ୟ ହୋଇ କହିଲେ, ମୋ ପାଖକୁ ଆପଣମାନେ କାହିଁକି ଆସିଛନ୍ତି? ପୂଜାରୀଙ୍କ ଆଖିରେ ଲୁହ ଥିଲା। ସେ ହାତ ଯୋଡ଼ି କହିଲେ, ମା, ଗତକାଲି ଆପଣ ଭୋକରେ ଥିଲେ, ସେଥିପାଇଁ ମହାପ୍ରଭୁ ମଧ୍ୟ ଭୋକରେ ଥିଲେ। ଏହା ଶୁଣି ଦାସୀମା କାନ୍ଦି ପକାଇଲେ। ସେହିଦିନଠାରୁ ପୁରୀରେ ଗୋଟି କଥା ସମସ୍ତେ କହିବାକୁ ଲାଗିଲେ, ମହାପ୍ରଭୁଙ୍କ ପାଖରେ ଧନ ନୁହେଁ, ସତ୍ୟ ଭକ୍ତି ହିଁ ସବୁଠୁ ବଡ଼।